ବ୍ରହ୍ମପୁର ଭିଜିଲାନ୍ସ ଆଲରେ ଜେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡିର ରୁରାଲ ୱାର୍କ ଡିଭିଜନରେ ଜେଇ ବଂଶୀଧର ସେଠି ବଂଶୀଧରଙ୍କର ଶକ୍ତିନଗର ଦ୍ୱିତୀୟ ଲାଇନରେ ଥିବା ତିନି ମହଲା ଘର ଉପରେ ଚାଲିଛି ରେଡ୍। ଏହା ସହିତ ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଚଢ଼ାଉରେ ସାମିଲ ଅଛନ୍ତି ଦୁଇ ଡିଏସ୍ପି, ଛଅ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ। ଏବେ ବ୍ରହ୍ମପୁର ଭିଜିଲାନ୍ସ ସାଲରେ ଜେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡିର ରୁରାଲ ୱାର୍କ ଡିଭିଜନର ଜେଇ ବଂଶୀଧର ସେଠି ବଂଶୀଧର ଶକ୍ତିନଗର ଦ୍ୱିତୀୟ ଲାଇନରେ ଥିବା ତିନି ମହଲା ଘର ଉପରେ ଚାଲିଛି ରେଡ୍। ଏହା ସହିତ ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଚଢ଼ାଉରେ ସାମିଲ ଅଛନ୍ତି ଦୁଇ ଡିଏସ୍ପି, ଛଅ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ।